ନମସ୍କାର ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ MS ଶୁଭରେ। ସାଙ୍ଗମାନେ, ମୋର ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମେ ଘରେ ଥିବା ସାମଗ୍ରୀରେ ବଜାର ପରି ଝାଲମୁଢ଼ି ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଗଲି। ଏବେ ମୁଁ ଝାଲମୁଢ଼ି ପାଇଁ 2 କପ୍ ମୁଢ଼ି ନେଇଗଲି। ଦେଖିକି ବଡ଼ ଜାଗା ନେବେ, ଯେପରିକି ଆମକୁ ଗୋଳେଇବା ପାଇଁ ସୁବିଧା ହେବ, ସେଇଭଳି ବଡ଼ ଜାଗା ନେବେ। ଦୁଇଟି ପିଆଜ ନେଇଛି, ଏହିପରି ଭାବରେ କାଟି ଦେଇଛି। ବେଶୀ ଚୁନା ଚୁନା କରିବେ ନାହିଁ, ଏହିପରି ଭାବରେ କାଟି ନେବେ। ଏବେ ମୁଁ ଦେଖନ୍ତୁ ଗୋଟେ ଗିନାରେ ଗିନାଏ ମିକ୍ସଚର୍ ନେଇଯାଇଛି। ଏବେ ମୁଁ ଧଣିଆ ପତ୍ର କିଛି ଭଲ ଭାବରେ ଧୋଇକି ରଖିଛି କାଟିକି। ଏବେ ମୁଁ କିଛି ଲଙ୍କା କାଟିକି ରଖିଛି, ଟମାଟର କାଟିକି ରଖିଛି, ଫାଳେ ଲେମ୍ବୁ ନେଇଛି। ଏବେ ଆମେ ମୁଢ଼ିରେ ପିଆଜ ସବୁକୁ ଦେଇଦେବା। ପିଆଜକୁ ଦେଇକି ଆମେ ମୁଢ଼ିରେ ପିଆଜକୁ ଭଲ ଭାବରେ ମିଶାଇ ନେବା, ଯେପରିକି ଆମର ସବୁ ମୁଢ଼ିରେ ଭଲ ଭାବରେ ପିଆଜ ଗୁଡ଼ା ମିଶିଯିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ଚାମଚରେ ଗୋଳେଇ ନେଲି। ଏବେ ମୁଁ କାଟିକି ରଖିଥିଲି ଟମାଟର, ଟମାଟର ସବୁକୁ ଦେଇଦେଲି। ଟମାଟରକୁ ମଧ୍ୟ ଆମେ ଭଲ ଭାବରେ ମିଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ଜିନିଷକୁ ଭଲ ଭାବରେ ମିଳେଇବା, ଯେପରିକି ଆମର ସବୁ ମୁଢ଼ିରେ ସବୁ ଜିନିଷ ସମାନ ଆସିବ। ଏବେ ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କା ଏବଂ ଧଣିଆ ପତ୍ର, ଏସବୁକୁ ଦେଇଦେଲି। ଏସବୁକୁ ଦେଇକି ମୁଁ ଏସବୁକୁ ମଧ୍ୟ ଭଲ ଭାବରେ ଚାମଚ ସାହାଯ୍ୟରେ ମିଳେଇ ନେଉଛି। ହାତରେ ମିଳେଇବେ ନାହିଁ, ଚାମଚରେ ମିଳେଇବେ, କାରଣ ଚାମଚରେ ମିଳେଇଲେ ଆମେ ସବୁ ଯେଉଁ ପକେଇବା ମସଲା ଗୁଡ଼ାକ, ସେଗୁଡ଼ା ଆମ ହାତରେ ଲାଗିବ ନାହିଁ। ନହେଲେ ମସଲା ସବୁ ହାତରେ ଲାଗିଯିବ, ଭଲ ହେବ ନାହିଁ। ଏବେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଉଛି। ଲଙ୍କା ଗୁଣ୍ଡ ଏଠି ଅପସନାଲରେ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଏବେ ମୁଁ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଦେଲି। ଏସବୁକୁ ମୁଁ ଏବେ ଭଲ ଭାବରେ ମିଳେଇ ନେଉଛି। ଆମେ ଲଙ୍କା ଗୁଣ୍ଡ ଏବଂ ଚିଲି ସସ୍ ଦେଇଛେ, ସେଥିପାଇଁ ଆମେ ଟିକେ ଭଲ ଭାବରେ ମିଶାଇ ନେବା, ଯେପରିକି ଆମର ସବୁ ମୁଢ଼ିରେ ସବୁ ସମାନ ସମାନ ଭାଗରେ ଭଲ ଭାବରେ ମିଶିଯିବ। ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ବତାଉଥିବା ଉପାୟରେ ବନେଇଲେ ଏକଦମ ବଜାର ପରି ଟେଷ୍ଟି ବନିବ ଘରୋଇ ଉପାୟରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଭଲସରେ ମିଶାଇକି ହୋଇଗଲା। ଏବେ ମୁଁ ମିକ୍ସଚର୍ ରଖିଥିଲି, ମିକ୍ସଚର୍ ସବୁକୁ ଏସବୁ ମୁଢ଼ିରେ ଦେଇଦେଲି। ଏବେ ମୁଁ ଲେମ୍ବୁ ଫାଳେ କାଟିକି ରଖିଥିଲି, ଏବେ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ନେଉଛି। ମୁଁ ଏଠି ଲେମ୍ବୁ ଚିପୁଡ଼ିଛି, ଆପଣମାନେ ଚାହିଁଲେ ତେନ୍ତୁଲି ରସ ପକାଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆମକୁ ଯଦି ବଜାର ପରି ଟେଷ୍ଟି ଟେଷ୍ଟି ଦରକାର, ତେବେ ଆମେ ଏହିପରି ଭାବରେ ପ୍ରୋସେସ୍ରେ ବନେଇବା ଦରକାର। ଦେଖନ୍ତୁ, ମୁଁ ଏବେ ମିକ୍ସଚର୍କୁ ମଧ୍ୟ ଭଲ ଭାବରେ ସବୁତକ ମୁଢ଼ିରେ ଗୋଳେଇ ନେଉଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏକଦମ ବଜାର ପରି। ଏବେ ମୁଁ ଗୋଟେ ଚାମଚ ଚାଟ୍ ମସଲା ଦେଇଦେଲି। ସ୍ୱାଦ ଅନୁସାରେ ଗୋଟେ ଛୋଟ ଚାମଚରେ ଚାମଚ ଲୁଣ ଦେଇଦେଲି। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଲୁଣ ପକାଇଛେ, ତେଣୁକରି ଆମେ ଏଠି ଭଲ ଭାବରେ ଗୋଳେଇ ନେବା, ଯେପରିକି ସବୁ ମୁଢ଼ିରେ ଲୁଣ ଲାଗିପାରିବ। ଦେଖନ୍ତୁ, ମୁଢ଼ିରେ ଆମର ଟିକେ ଲୁଣ ଅଂଶ ଥାଏ, ତେଣୁକରି ଆମେ ଦେଖିକି ଲୁଣ ଦେବା, ନହେଲେ ଲୁଣି ହେଇଗଲେ ଏଇ ରେସିପିଟି ବିଲକୁଲ ବି ଭଲ ଲାଗିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଘରେ ଥିବା ସାମଗ୍ରୀରେ କେତେ କମ୍ ସମୟରେ ବଜାର ପରି ଝାଲମୁଢ଼ି ଘରେ ବନିକି ପ୍ରସ୍ତୁତ ହୋଇଗଲା। ସାଙ୍ଗମାନେ, ଆପଣମାନେ ଏହିପରି ଭାବରେ ଝାଲମୁଢ଼ି ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏହି ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ରେସିପି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।